ଦେଖନ୍ତୁ, ବରିଷ୍ଠ ଆଇନଜୀବୀ ଯାହା ସୂଚନା ଦେଉଥିଲେ କି ସଫଳତା ମିଳିଛି କମିଶନ ପୋଲିସକୁ, କିନ୍ତୁ ବିଫଳତାକୁ ଆଗ ସାମ୍ନାକୁ ଆଣିବା ଦରକାର। କାହା ପାଇଁ ଷଡଯନ୍ତ୍ର ହେଲା, କିଏ ଷଡଯନ୍ତ୍ର କଲା, କାହା ପାଇଁ ହାଇଦର ଖସିଗଲା ମେଡିକାଲ, ଏ କଥା ମଧ୍ୟ ସାମ୍ନାକୁ ଆସିବା ଦରକାର। ରାଜ୍ୟବାସୀ ମଧ୍ୟ ଚାହିଁ ବସିଛନ୍ତି କିଭଳି ପ୍ଲାନ୍ କରାଗଲା, ଷଡଯନ୍ତ୍ରର ହାତ କାହାର ରହିଛି, କିଏ ସିଏ ଏ ଷଡଯନ୍ତ୍ର ପଛରେ ମୁଖ୍ୟ ଖଳନାୟକ, ଏସବୁ କଥା ମଧ୍ୟ ରାଜ୍ୟବାସୀ ଚାହିଁ ବସିଛନ୍ତି କିଭଳି ଜାଣିବେ। ବଡ଼ କଥା ଆପଣ ଜାଣି ଗୋଟେ କହିବି ଆପଣଙ୍କୁ, ଯେତେବେଳେ ଏସ୍ସି ମେଡିକାଲ ଆସୁଛନ୍ତି, ସେତେବେଳେ ଜେଲ୍ ସୁପ୍ରିମଙ୍କ କତିରେ ଖବର ନାହିଁ କି କଟକ ଡିସିପିଙ୍କୁ ଜଣାଇବା ପାଇଁ, ସେ ମଧ୍ୟ ଜଣାଯାଉନି। କେଉଁଠି ନା କେଉଁଠି ଲାକୁନା ରହୁଛି ରାଜ୍ୟ ପୋଲିସର, ଯାହାଫଳରେ ହାଇଦର ଖସିଯାଇଛି, ଏବଂ ଖସିଯାଇଛି ଏ ତ୍ରୁଟି ନା ଷଡ଼ଯନ୍ତ୍ର, ଏହା ମଧ୍ୟ ସାମ୍ନାକୁ ଆସିବା ଦରକାର। ଦେଖନ୍ତୁ, ଏ ଯେଉଁ ବ୍ୟବସ୍ଥା ହେଇଛି, ସରକାରୀ ସ୍ତରରେ ବ୍ୟବସ୍ଥା ହେଇଛି, ଯେଉଁମାନେ ଡିପାର୍ଟମେଣ୍ଟରେ ଅଛନ୍ତି, ସରକାରୀ ସ୍ତରରେ ଅଛନ୍ତି, ଏ ବ୍ୟବସ୍ଥାକୁ ନେଇ ଯେତେବେଳେ କମିଶନ ପୋଲିସ କାଲି ସୂଚନା ଦେଇଛନ୍ତି କି ତଦନ୍ତ ହେବ, ସେମାନଙ୍କୁ ତଦନ୍ତ କରାଯିବ, ତ ଏ ନେଇ ମଧ୍ୟ ଗୋଟେ ପ୍ରଶ୍ନ ଉଠିଲାଣି। କାରଣ ସେମାନେ ସରକାରୀ ଅଫିସ, ସେମାନେ ହେଉଛନ୍ତି ପୋଲିସବାଲା, ପୋଲିସବାଲା ପୋଲିସବାଲାକୁ ତଦନ୍ତ କରିବ, ତ ନିଶ୍ଚିତ ଭାବରେ ଏ ନେଇ ମଧ୍ୟ ଗୋଟେ ପ୍ରଶ୍ନ ଉଠିଲାଣି। ନିଶ୍ଚିତ ଭାବରେ ଦେଖନ୍ତୁ, ବଡ଼ କଥା ହେଉଛି ଯେତେବେଳେ ହାଇଦର ଖସିଯାଇଛି ହେଲା, ପୁଣି ଧରା ହେଇଛି, ପୋଲିସର ସଫଳତା ମିଳିଛି, କିନ୍ତୁ ତଦନ୍ତ ହେବା ଆବଶ୍ୟକ ରହିଛି କାହା ପାଇଁ ଖସିଗଲା, ଏବଂ ଏ ଯେଉଁ ଭୁଲ ହେଇଥିଲା ପୁନରାବୃତ୍ତି ନ ହଉ, ଏ ଭୁଲର ଏ କଏଦୀ ନୁହଁ, ଅନେକ କଏଦୀ ଆସୁଛନ୍ତି ସେ ମେଡିକାଲ, ସେମାନେ ଖସି ନଯାଆନ୍ତୁ, ତା ପାଇଁ ଗୋଟେ ଏସ୍ଓପି ତିଆରି ହେବା ଦରକାର। ସେମାନେ ଯେଉଁ ସ୍ଥାନୀୟ ଫାଣ୍ଡି ହେଉ ବା ପୋଲିସ ହେଉ, ଜଣାଇବା ଆବଶ୍ୟକ ରହିଛି କିଭଳି ଜଣାଯାଉନଥିଲା। ଏ କଥା ଯଦି ସାମ୍ନାକୁ ଦେଖିବା, ତାହେଲେ ଏ ଭୁଲର ତ୍ରୁଟି ଯେଉଁ ରହିଛି, ଏହା ପୁନରାବୃତ୍ତି ନ ହଉ। ଆଉ ଗୋଟେ ବଡ଼ କଥା ହେଉଛି, ଯେଉଁମାନେ ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି, ସେମାନଙ୍କୁ ମଧ୍ୟ ସାମ୍ନାକୁ ଆଣନ୍ତୁ, ଏବଂ ତଦନ୍ତ ଠିକ୍ରେ ହେଉ। କାରଣ ଦେଖନ୍ତୁ, ହାଇଦର ଭଳି ଯଦି କୁଖ୍ୟାତ ଅପରାଧ ଯଦି ଖସିଯାଉଛି, ତାହେଲେ ଅନେକ ଅପରାଧ ଆସୁଛନ୍ତି, ଏସ୍ସି ମେଡିକାଲ ଟ୍ରିଟମେଣ୍ଟ ହେଉ ବା ଅନ୍ୟ ଜାଗାକୁ ଆସୁଛନ୍ତି ଯେଉଁ ପରୀକ୍ଷା କରିବା ପାଇଁ, ଯଦି ସେଠାରୁ ଖସିଯିବ ତାହେଲେ ତ ପୁନରାବୃତ୍ତି ହେବ। ନିଶ୍ଚିତ ଭାବରେ ଗୋଟେ ଏସ୍ଓପି ତିଆରି ହେଉ, ଯେଉଁମାନେ ଅପରାଧୀ ଆସୁଛନ୍ତି ସେମାନଙ୍କ ପାଇଁ କି କି ସୁରକ୍ଷା ବ୍ୟବସ୍ଥା ରହିବା ଦରକାର, କେତେଜଣ ରହିବା ଦରକାର, ଏବଂ ଆସିବା ପରେ କେଉଁ ଥାନାକୁ ଜଣାଇବା ଦରକାର, ଏସବୁର ଏସ୍ଓପି ତିଆରି ହେବା ଦରକାର। ଦେଖନ୍ତୁ, ସଫଳତା ମିଳିଛି କମିଶନ ପୋଲିସକୁ, କିନ୍ତୁ ସଫଳତା କହିବା ତା ସହିତ ବିଫଳତା ବି ସାମ୍ନାକୁ ଆସିବା ଦରକାର, ଯାହା ଯେମିତି ଆଇନଜୀବୀ କହୁଥିଲେ, ତା ଭିତରେ ସବୁ କଥା ସାମ୍ନାକୁ ଆସୁଛି। ଏବେ ହାଇଦରର ସହଯୋଗୀ କିଏ ରହିଥିଲେ, 8 ଜଣ ତ ପୋଲିସ ଅଟକ ରଖିଛି, ପଚରାଚରା କରୁଛି, ସେମାନଙ୍କୁ ତ ଧରାଯିବ। ସହଯୋଗର ବଡ଼ ହାତ କାହାର ରହିଛି, ସେମାନେ ବି ସାମ୍ନାକୁ ଆସିବା ଦରକାର। କେବଳ ଏଇମାନେ ସହଯୋଗ କରୁଥିଲେ, ଯେଉଁ ତାର ସହଯୋଗୀମାନେ ଅଛନ୍ତି ସେମାନେ ନୁହନ୍ତି, ତା ସହିତ କେବେ ଦେଖନ୍ତୁ ଡିପାର୍ଟମେଣ୍ଟର ଯେଉଁ ବିଭାଗ କୁହାଯାଇ ପାରେ କି, ଆପଣ ଯେମିତି କହୁଥିଲେ ଯେ ବର୍ତ୍ତମାନ ପୋଲିସ 8 ଜଣଙ୍କୁ ପଚରାଉଚରା କରୁଛି, ଜେରା କରୁଛି, ଆରି ମଧ୍ୟରେ 3 ଜଣ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ କଥା ମଧ୍ୟ ସାମ୍ନାକୁ ଆସୁଛି, 3 ଜଣଙ୍କୁ ମଧ୍ୟ ଜେରା କରାଯାଉଛି, କୁହାଯାଉଛି ଯେ ବୋଧହୁଏ ହାଇଦର ଫେରାର ପଛରେ ୟାଙ୍କର ହାତ ଥିବ। ଇଏ ଗୋଟେ ବାହାନା କୁହାଯାଇ ପାରେ କି ଯେ ଛୋଟ ମାଛକୁ ଧରାଇ ଦେଇ ବଡ଼ ମାଛ ଖସିଯିବାକୁ ଚାହୁଁଛନ୍ତି, ଯେଉଁ ବଡ଼ ବଡ଼ ଅଧିକାରୀଙ୍କ ହାତ କଥା ସାମ୍ନାକୁ ଆସୁଛି ସେମାନଙ୍କୁ ଖସାଇ ଦେବା ପାଇଁ ଇଏ ଗୋଟେ ବଡ଼ ନୂଆ ବାହାନା କରାଯାଉଛି, ଏକଥା କୁହାଯାଇ ପାରେ କି ବିଶ୍ୱଜିତ? ନିଶ୍ଚୟ ଦେଖନ୍ତୁ, ଯେଉଁ 8 ଜଣ ଅଛନ୍ତି ସହଯୋଗୀ, ତାଙ୍କ ମାଧ୍ୟମରେ ପୋଲିସ ହାଇଦର କତିରେ ପହଞ୍ଚିଲା ବୋଲି ଯାହା ସୂଚନା ରହୁଛି, କିନ୍ତୁ ସେମାନଙ୍କର ତ ଗୋଟିଏ ପାର୍ଟ ରହିଛି, ସେମାନେ ହାଇଦର ଖସିବାକୁ ସହଯୋଗ କରିଥିଲେ, କିନ୍ତୁ ମୁଖ୍ୟ ଷଡ଼ଯନ୍ତ୍ର କି କରିଥିଲା ଖସିଯିବା ପାଇଁ, ଏ ତ୍ରୁଟି ଯେଉଁ କୁହାଯାଉଛି, ଯେଉଁ ଏତେ ଅବହେଳା ଯେଉଁ ହୋଇଥିଲା ପୋଲିସ ସୁରକ୍ଷା ବ୍ୟବସ୍ଥା କଥା କେଉଁ ହେଉ ବା ଭୀମ ବୁର୍ଲାରୁ କଟକ ସ୍ଥାନାନ୍ତର କଥା ହେଉ, ଏ କଥା ଯଦି କହିବା କେଉଁଠି ନା କେଉଁଠି ଷଡ଼ଯନ୍ତ୍ର ହୋଇଥିଲା। ଦେଖନ୍ତୁ, ଯଦି ହାଇଦର ଫେରାର ହେବାର ଥିଲା, ତାହେଲେ ସେ ବାଟରୁ ବି ଫେରା ହୋଇପାରିଥାନ୍ତା, ତା'ର ସହଯୋଗୀ ଥିଲେ, ସେ ବନ୍ଧୁକ ଦେଖେଇ ପୋଲିସକୁ ନେଇଯାଇପାରିଥାନ୍ତେ, କିନ୍ତୁ ଏସ୍ସିବି ଆସିକି କ'ଣ ପାଇଁ ରହିଲା ବାର ଦିନ, ଏସ୍ସିବିରୁ ପୁଣି ଫେରା ହେଲା କ'ଣ ପାଇଁ, କେଉଁଠି ନା କେଉଁଠି ଷଡ଼ଯନ୍ତ୍ର ରହିଛି, ନିଶ୍ଚିତ ଭାବରେ ହାତ ରହିଛି କାହାର ନା କାହାର ଏ ଷଡ଼ଯନ୍ତ୍ରରେ, କି ଏଭଳି ପ୍ଲାନ୍ କଲେ କାହା ଉପରେ ଡାଉଟ୍ ରହିବନି। ସେଥିପାଇଁ ଯଦି ସେ ବାଟରୁ ଫେରା ହୋଇଥାନ୍ତା, ତାହେଲେ ହାଇଦରର ସହଯୋଗୀ ବନ୍ଧୁକ ଦେଖି ନେଇଗଲେ ବୋଲି ମଧ୍ୟ ଚର୍ଚ୍ଚା ହୋଇଥାନ୍ତା, ଏ କଥା ବି ମଧ୍ୟ ହୋଇନି। ନିଶ୍ଚିତ ଭାବରେ ଷଡ଼ଯନ୍ତ୍ର ହୋଇଛି, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ଆଗରୁ ହୋଇଛି, ଏବଂ ସେ ଏସ୍ସିବି ଆସିବ, ଟ୍ରିଟମେଣ୍ଟ ହେବ, ବିରିୟାନୀ ଖାଇକି ଟ୍ରିଟମେଣ୍ଟ ହେବ, ଏସବୁ ଷଡ଼ଯନ୍ତ୍ର ହୋଇଛି, ତା'ପରେ ସେ ଫେରା ରହିଛି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଷଡ଼ଯନ୍ତ୍ର ତ ବାରି ହେଉଛି ଆ ଉପରେ।